ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ କଥା ମୁଁ କହିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଛି। ସେ କଥାଟା କ'ଣ? ଗୋରୁକୁ ଆମ ହିନ୍ଦୁ ସମାଜ ମା ବୋଲି ମାନେ, ଗୋ ଦେବତା ବୋଲି ମାନେ। ଓକେ, ଭଲ। କିନ୍ତୁ ଆମେ ସେଇ ଦେବତାକୁ କେମିତି ୟୁଜ୍ କରୁଛନ୍ତି, କେମିତି ଦେବତା ବୋଲି ମାନୁଛନ୍ତି, ସେ ବିଷୟରେ ଆଜି କିଛି କଥା ହେବା। ଗୋରୁ କ୍ଷୀର ଦେଲା ସମୟରେ, ତୁମକୁ ଭଲ ଭାବରେ ପୋଷିଲା ସମୟରେ ତାକୁ ଆମେ ଗୋ ଦେବତା ବୋଲି କହନ୍ତୁ, ଅଥବା କିଛି ବି ପ୍ରେମ ସେ ଗୋ ମାତା ବୋଲି କୁହନ୍ତୁ, ସେଟା ଆପଣଙ୍କ ଇଚ୍ଛା। ଓକେ, ଗାଈକୁ ପୂଜା କରିବା ପାଇଁ ଗୋଟେ ଡେଟ୍ ଥାଏ, ଗୋଟେ ପର୍ବ ଥାଏ। ସେ ପର୍ବରେ କ'ଣ କରନ୍ତି ନା ଗାଈକୁ ପୂଜା କରନ୍ତି। ଥରେ ଚିନ୍ତା କର, ପୂଜା କରିବା ଅଧଘଣ୍ଟେ ପରେ ଯଦି ସେ ଗାଈ ଅଲଗା କାହା ଧାନ କ୍ଷେତକୁ କିମ୍ବା ଅଲଗା କାହା ଚାଷକୁ ଚାଲିଯାଏ, ତାହେଲେ ଆମ ରିଆକ୍ସନ୍ କ'ଣ? ଥରେ କେବେ ଚିନ୍ତା କରିଛନ୍ତି ନା? ମୁଁ ଅଧଘଣ୍ଟେ ପୂର୍ବରୁ ସେ ଗାଈକି, ଗୋରୁକୁ ମୁଁ ଦେବତା ବୋଲି କହିଲି, ମୁଁ ପୂଜା କଲି, ମୁଁ ଫୁଲମାଳ ଲଗେଇଲି। ଓକେ, ଭଲ। ଅଧଘଣ୍ଟେ ପରେ ସେ ଗାଈ ଗୋରୁ ଯଦି ଅଲଗା କାହା କ୍ଷେତରେ ପଶିଲା, ତାହେଲେ ମୋ ରିଆକ୍ସନ୍ କ'ଣ ହେଉଛି? ଆପଣମାନେ ଅଙ୍ଗେ ନିଭେଇଥିବେ, ମୁଁ ଅଧିକ କହିବା ଦରକାର ନାହିଁ। ପାଟିରୁ ସବୁ ଖରାପ ଭାଷା ବାହାରିବ। ତତେ କେତେ ଦେଲେ ବି ପେଟ ଭରିବନି। ସେ ଯଦି ଛୁଆ ଦେଲା, ସେ ତା ଛୁଆକୁ ତା ମନ ଇଚ୍ଛାରେ ବି ସିଏ କ୍ଷୀର ପିଇବା ପାଇଁ ତମେ ଦଉନ। ଛୁଆ ଯାଇକି କ୍ଷୀର ପିଇବା ଷ୍ଟାର୍ଟ କଲା ମାନେ ତମେ ଟାଣିକି ଆଣିକି ଅଲଗା ଜାଗାରେ ବାନ୍ଧିକି ତାଠୁ କ୍ଷୀର ଦୁହିଁ ବିକ୍ରି କରୁଛ। ତାମାନେ ସିଏ ହେଉଛି ଦେବତା, କିନ୍ତୁ ତା ଛୁଆକୁ ଠିକ୍ ସେ କ୍ଷୀର ଦେବା ପାଇଁ ଅଧିକାର ବି ତାର ନାହିଁ, କିନ୍ତୁ ତମେ ତାକୁ ଦେବତା କହୁଛ। ଓକେ, ଦେବତା ବୋଲି ମାନୁଛ। ଓକେ, ଭଲ। ଛି ଛି ବୋଲି କହିକି ମାଡ଼ ମାରିକି ଦୌଡ଼ାରେ ବାନ୍ଧିକି ଟାଣି ଟାଣିକି ଆଣିକି ପୁଣି ସେ ଗୁହାଳେ ବାନ୍ଧିବା। ଓକେ, ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଗାଈ ବୁଢ଼ୀ ହେଇଗଲା ପରେ, କ୍ଷୀର ବନ୍ଦ ହେଇଗଲା ପରେ, ଆମେ ନିଜେ ଯାହାକୁ ଗୋ ମାତା ବୋଲି କହୁଛନ୍ତି, ଗୋ ଦେବତା ବୋଲି କହୁଛନ୍ତି, ଯିଏ ଆମ ଜନନୀ ବୋଲି କହୁଛନ୍ତି, ସର୍ବଦେବତାରେ ଶ୍ରେଷ୍ଠ ବୋଲି କହୁଛନ୍ତି, ତାକୁ କ'ଣ କରୁଛନ୍ତି? ଆମେ ପଠାଣକୁ ବିକ୍ରି କରିଦେଉଛନ୍ତି। କ'ଣ ପାଇଁ? କିଛିଟା ପଇସା ପାଇଁ। କାହାକୁ? ଯାହାକୁ ତମେ ମାତା ବୋଲି କହିଥିଲ, ଜନନୀ ବୋଲି କହିଥିଲ, ଗୋ ଦେବତା ବୋଲି କହିଥିଲ। ଭଲ, କ'ଣ କରୁଛ ନା କିଛିଟା ପଇସା ପାଇଁ ତମେ ତାକୁ ବିକ୍ରି କରିଦେଉଛ। ଓକେ, ବିକ୍ରି କଲା ପରେ କେହି ଜଣେ କିଣିବ ପଇସା ଦେଇକି, ହିନ୍ଦୁ ହଉ, ମୁସଲିମ ହଉ, କେହି ବି ହଉ କିଣିବ। କିଣିଲା ପରେ ସେ ତାକୁ ନେଇକି, କିଣିଲା ମାନେ ସେ କ'ଣ କରିବ? କ୍ଷୀର ନାହିଁ, କ୍ଷୀର ଦେଉନି, ତାକୁ କିଣି କ'ଣ କରିବ? ବୋଧେ ହୁଏ ମେଡ଼ିସିନ ବନେଇବ, ନହେଲେ ତାକୁ ଗୋମାଂସ କରିକି ଚାଲାଣ କରିବ, ନହେଲେ ଖାଇବ। କିନ୍ତୁ ଏ ମଝିରେ କିଛିଟା ଗୋ ରକ୍ଷକ ବାହାରିଛନ୍ତି। କ'ଣ ପାଇଁ ନା ଗୋ ଚାଲାଣ ଗାଡ଼ିକି ସବୁ ଧରିକି ଶାସ୍ତି ଦେଉଛନ୍ତି, ଗାଡ଼ି ଭାଙ୍ଗି ଦେଉଛନ୍ତି, ଗାଡ଼ି ସାଥିରେ ଯିଏ ଆସିଥିବ ତାକୁ ଜୟ ଶ୍ରୀରାମ କହିକି ମାଡ଼ ଦେଇକି ଯାହା କରୁଛନ୍ତି। ବା, ବହୁତ ଭଲ। ସିଏ ଯେଉଁ ମୁସଲିମ କହିଲ, ପଠାଣ କହିଲ, ଗୋ ଚାଲାଣ କରୁଛନ୍ତି, ସିଏ କ'ଣ ତାଙ୍କ ଘରୁ ଆଣିକି ଗୋ ଚାଲାଣ କରୁଛନ୍ତି ନା କ'ଣ? ତମେ ଗାଈ ମୋର ଦରକାର ନାହିଁ, ଏଇଟା ବେକାର ହେଇଗଲା, କ୍ଷୀର ଦେଇପାରୁନି, ୟାର ଯୋଗ୍ୟତା ନାହିଁ କ୍ଷୀର ଦେବା ପାଇଁ, ଆଉ ଛୁଆ ହବନି, ବୁଢ଼ୀ ହେଇଗଲା, ମୋର କୁଣ୍ଡା ତୋରାଣୀ ନଷ୍ଟ ହବ, ମୁଁ ୟାକୁ ବିକ୍ରି କରିଦେବି ପଠାଣକୁ ବୋଲି କହିକି ତମେ ବିକ୍ରି କରିଦେଉଛ। ତମେ ହଉଛ ବଡ଼ ପଠାଣ, ଜାଣିଛ? କେବେ ଚିନ୍ତା କରିଛ? ତମେ ଛୋଟବେଳଠୁ ପାଳି ପୋଷି ବଡ଼ କରି ସେ କ୍ଷୀର ଦେଲା ପରେ ତମେ କ୍ଷୀର ଖାଇ, ଘିଅ ଖାଇ, ସର ଖାଇ, ତା ଯେତେବେଳେ ଯୋଗ୍ୟତା ନଥିବ, ତା ଦେହରେ ଯେତେବେଳେ ଶକ୍ତି କମିଗଲା, ଆଉ କ୍ଷୀର ଦେବା ପାଇଁ ତା ଦେହରେ ଆଉ ଶକ୍ତି ରହିଲାନି, ତାକୁ କ'ଣ କରିବ ନା ଜନନୀ ବୋଲି କହିଥିଲ, ଦେବତା ବୋଲି କହିଥିଲ, ତାକୁ ପଠାଣ ହାତରେ ବିକିଦେବ। ତମ ବୁଢ଼ୀ ମା ଯେତେବେଳେ, ତମକୁ ଜନ୍ମ କରିଥିବା ମା ଯେତେବେଳେ ମାନେ ଯୋଗ୍ୟତା ନଥିବ କାମ କରିବା ପାଇଁ, ତମକୁ ପୋଷିବା ପାଇଁ ଯୋଗ୍ୟତା ନଥିବ, ତମେ କ'ଣ କରିବ? ତମ ବୁଢ଼ୀ ମାକୁ ମୁସଲିମକି ଦେଇଦେବ। ଥରେ ଚିନ୍ତା କର। ମୁଁ ଆଜି କହୁଛି ଏମିତି, ତମକୁ ରାଗ ଆସିବ, ମୁଁ ଜାଣିଛି ବହୁତ ରାଗ ଆସିବ। କିନ୍ତୁ ଯେଉଁ ଗୋ ମାଫିଆ କହୁଛନ୍ତି, ଗୋ ଚାଲାଣ ବୋଲି କହୁଛନ୍ତି, ସେଟା କାହା ପାଇଁ ହେଉଛି? ତମରି ମାନଙ୍କ ପାଇଁ ହେଉଛି। ତମେ ହିଁ ସେ ଗାଈ ଗୋରୁକୁ ବିକ୍ରି କରୁଛ ବୋଲି, ତମେ ହିଁ ସେ ଗାଈ ଗୋରୁକୁ କାମ ଆମର କାମରେ ଆସିବନି, ଆମ ଇଏ ଗାଈ ଗୋରୁ କାମ ସରିଗଲା, ଆମକୁ କିଛି ଆଉ କାମ ନାହିଁ, ତା ଦ୍ୱାରା ପଠାଣକୁ ଦେଇଦିଅ, ବିକିଦିଅ। କ'ଣ କରିବ ପଠାଣ? ତା ଘରେ ସଜେଇକି ରଖିବ। ସିଏ ନେଇକି ଅଲଗା କାହାକୁ ଅଧିକ ରେଟ୍ରେ ଦେଉଛି। ତମେ କ'ଣ ପାଇଁ ଆସିଲ? ମଝିରେ ହିରୋ ହେଇଗଲ। ଗୋ ଚାଲାଣ ଭଣ୍ଡି ଆମେ ରକ୍ଷା କରିଦେଇଛୁ। ଗୋ ଚାଲାଣ କ'ଣ କରୁଛ ତମେ? କ'ଣ କରୁଛ ତମେ? ପୁଣି ସେ ରକ୍ଷା କରିକି ପୁଣି ସେଇ ମୁସଲିମକି ଯାଇକି ଅଧିକ ରେଟ୍ରେ ବିକିକି ପୁଣି ତମେ ପଇସା ଖାଉଛ। ଏଇଆ ନା ଆଉ କିଛି ଅଛି? ଆରେ ଗୋ ଦେବତା ଯୋଉଠି ତମେ କହୁଛ, ଯୋଉ ଇଣ୍ଡିଆରେ ତମେ କହୁଛ, ଥରେ ଗୁଗୁଲରେ ସର୍ଚ୍ଚ କରିକି ଦେଖ। ଏ ସ୍କ୍ରିନସଟ୍ ମୁଁ ପକେଇଛି, ଦେଖ ଥରେ। ହାଇଦ୍ରାବାଦରେ ଅଲ୍ ଇଣ୍ଡିଆର ସବୁଠୁ ବଡ଼ ବଡ଼ କମ୍ପାନୀ ଗୋ ଚାଲାଣ କରୁଛି। ସେ ଗୋ ଚାଲାଣ କରୁଥିବା କମ୍ପାନୀ ତା ଏମଡି କିଏ ଜାଣିଛ? ସେ କମ୍ପାନୀକି କିଏ ଚଲାଉଛନ୍ତି ଜାଣିଛ? ତମେ ଯାହାକୁ ମନ୍ଦିରରେ ପୂଜା କରିବା ପାଇଁ ଦଉଛ, ଯିଏ ଆସିକି ତମ ବାହାଘର କରୁଛନ୍ତି, ଯିଏ ଆସିକି ତମ ଛୁତିକା ମୂର୍ତ୍ତିକା ସବୁ କରୁଛନ୍ତି, ସେଇ ବ୍ରାହ୍ମଣ ମାନେ ସେ ଗୋ ଚାଲାଣ କମ୍ପାନୀକି ଚଲାଉଛନ୍ତି। ଦେଖ, ସ୍କ୍ରିନସଟ୍ ଅଛି। ଯଦି ବିଶ୍ୱାସ ନ ହେଉଛି, ତେବେ ଯାଇକି ହାଇଦ୍ରାବାଦରେ ଚେକ୍ କରିକି ଆସ। ସବୁ ଅଲ୍ ଇଣ୍ଡିଆରେ ସବୁଠୁ ବଡ଼ ଗୋ ଚାଲାଣ କମ୍ପାନୀର ଓନର ହେଉଛି ବ୍ରାହ୍ମଣ। ଗୋଟେ ନୁହଁ, 2ଟା ନୁହଁ, 4-4ଟା କମ୍ପାନୀ ଅଛି। ଯାଇକି ଦେଖିକି ଆସ। ବ୍ରାହ୍ମଣ ମାନେ ଗୋ ଚାଲାଣ ଯେତେବେଳେ କରୁଛନ୍ତି, ସେଟା ଆଉ ଆଖିକି ଦେଖା ହବନି। ତମେ କ'ଣ କହିଲ ନା ହିରୋ ଆସିଗଲ ଗୋ ଚାଲାଣ ବନ୍ଦ କରିବା ପାଇଁ। ତମେ ଆଗେ ଗାଈ ବିକ୍ରି ବନ୍ଦ କର। ତମେ ଯାହାକୁ ଦେବତା ବୋଲି କହୁଛ, ତାକୁ ତମେ ଘରେ ରଖିକି ପୂଜା କରିବ। ସେ ମଲା ପରେ ତାକୁ ଯଦି ଯାଇକି ତମେ ସମାଧି କାଟିପାରିବ, ତାହେଲେ ତମେ ହଉଛ ଠିକ ଭକ୍ତ। ସେ ଦେବତାଙ୍କୁ ମୁସଲିମ କି ବିକ୍ରି କରିଦେଇକି, ପଠାଣକୁ ବିକ୍ରି କରିଦେଇକି ତମେ ତ ତାଠୁ ଆହୁରି ଖରାପ ହେଇଯାଉଛ ନା, ତମେ ତ ବଡ଼ ପଠାଣ ହେଇଗଲ। କ'ଣ କହିଲେ ନା ଗୋ ରକ୍ଷା। ଏଇଟାକୁ କୁହନ୍ତି ଗୋ ରକ୍ଷା। ପଇସାକୁ ବିକ୍ରି କରିକି, ସିଏ କିଏ ପଇସା ଦେଇକି କିଣିକି ନେଇକି ଅଲଗା କିଛି ପଇସା ଲାଭ ଆସିବ ବୋଲି ସିଏ କାମ କଲେ, ତମେ ତାକୁ ମାରିକି ତାଠୁ ଛଡ଼େଇକି ନେଇକି ଗାଈ ପୁଣି ସେଇଆକୁ ବିକ୍ରି କରିବ। କ'ଣ କହିବ ନା ଗୋ ରକ୍ଷା। ଲାଜ ଲାଗିବା ଦରକାର ତମକୁ। ହଁ, ସତରେ ଯଦି ବା ତମେ ଯୋଉ କହୁଛ ଗୋ ଦେବତା ହେଇଥାନ୍ତା, ଗୋ ମାତା ହେଇଥାନ୍ତା, ତାର ଏଇ ପରିସ୍ଥିତି ଥାନ୍ତା? ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି ଫେସବୁକରେ। ହଁ, ଲମ୍ପି ଭାଇରସ ଆସିକି ଗାଈ ଗୋରୁ କେତେ ନଷ୍ଟ ହେଇଯାଉଛନ୍ତି। କାଇଁ ସିଏ ନିଜକୁ ରକ୍ଷା କରିପାରିଲାନି, ତମେ ବି ତାକୁ କିଛି ରକ୍ଷା କରିପାରିଲନି କାଇଁ? ଗୋମାତା ଭଗବାନ ଗାଈକି ଦେଇଛି, ଗାଈ ପଶୁପକ୍ଷୀ ଜନ୍ତୁ ସବୁ ମଣିଷଙ୍କୁ ଦେଇଛି ଖାଇବା ପାଇଁ। ଖାଅ। ତମେ ଯଦି ତାକୁ ରଖିଦେବ ସାଇତି କରିକି, ମଣିଷ ଆଉ ରହିବେନି ପୃଥିବୀରେ, କେବଳ ଗୋ ହିଁ ରହିବେ, ଗାଈ ହିଁ ରହିବେ। ବୁଝିପାରିଲ ନା? ସେଥିପାଇଁ ଗୋମାତାକୁ ଯଦି ରକ୍ଷା କରିବାର ଅଛି, ତାହେଲେ ସେ ବୁଢ଼ୀ ହେଲା ପରେ, ସେ ଯେତେବେଳେ କ୍ଷୀର ନଦେଲା ପରେ ତମେ ଘରେ ସାଇଜ କରିକି ରଖ, ମୁସଲିମ କି ବିକ୍ରି କର ନା। ଯଦି ବା ବିକ୍ରି କଲ, ତାହେଲେ ଗୋ ଚାଲାଣ ଗୋ ମାଫିଆ କଥା ଉଠେଇବା ଦରକାର ନାହିଁ, କାହିଁକି ନା ସେଇଟା ତମ ଦ୍ୱାରା ହେଇପାରିବନି। ତମେ ଗୋ ରକ୍ଷା ବୋଲି କହିକି ଟିମ୍ ବନେଇବ, କେମିତି ପଇସା ଆସିବ? ତମର ତ କାମ କିଛି ନାହିଁ, ଧନ୍ଦା ନାହିଁ। ହଁ, ଗୋ ଚାଲାଣ ଗାଡ଼ି କୋଉଠୁ ଆସିଲା? ଫୋନ କର, ଯାଇକି ଛକି ଯାଅ, ଧରିନିଅ। ହଁ, ଆମେ ଏମିତି ଧୋଇଲୁ, ଆମେ ସେମିତି ଧୋଇଲୁ, ପବ୍ଲିସିଟି ହେଇଗଲା, ଯାହା ହଉ ବଡ଼ ବଡ଼ ଲୋକ ସବୁ ଧରି ନେଇଛନ୍ତି। ପୁଣି ତମେ ନେଇକି ସେ ଗାଈକି ବିକ୍ରି କରିକି ପୁଣି ପଇସା କମାଉଛ। ଟିକେ ଲାଜ ଲାଗୁନି ତମକୁ? ଆଜି ମୁଁ କ'ଣ ପାଇଁ ଏମିତି କହୁଛି ନା, ଗାଈକି କିଛି ଲୋକ ଦେବତା ବୋଲି କହିକି ତାକୁ ଚିତ୍ର ହିଂସା ମାରିକି ଲାଷ୍ଟରେ ତା ଛୁଆକୁ ସେ ନିଜେ ଖାଇତେ ନ ଦେଇ ପାରିକି, କ୍ଷୀର ଠିକ ସେ ପିଇବାକୁ ଦେଇପାରୁନି, ତମେ ଟାଣିକି ଆଣିକି ତାକୁ ପାଖରେ ବାନ୍ଧି ଦଉଛ। ସେ ଭଗବାନ, ତାକୁ ଯଦି ବା ଭଗବାନରେ ଆଖ୍ୟା ଦେଲ, ତାହେଲେ କାହିଁ ତା ଇଚ୍ଛା ଅନୁସାରେ କିଛି ହଉନି? ତମେ ଆଜି ପୂଜା କରିବ, ଅଧଘଣ୍ଟା ପରେ ଯଦି ସିଏ ଅଲଗା କାହା କ୍ଷେତରେ ପହଞ୍ଚିଲା, ତାହେଲେ ତାକୁ କହିବ ଶାଳୀ ଗାଈ। ମାନେ କେତେ ଖରାପ କଥା ମୁଁ ଶୁଣୁଛି, ଥରେ ଚିନ୍ତା କର। ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ। ଗାଈ ଗାଈ, ସେ ଭଗବାନ ନୁହଁ। ତମେ ଗୀତାରେ, ପୁରାଣରେ, ବାଇବେଲରେ, କୁରାନରେ କେଉଁଥିରେ ବି ଯଦି ତମେ ଦେଖେଇ ପାରିବ, ତାହେଲେ ମୁଁ ସେ ଗାଈ ଗୋଡ଼ ତଳେ ପଡ଼ିଯିବି। ଆଉ ଯଦି ନ ଦେଖେଇ ପାରିବ, ତାହେଲେ ଫୋନ୍ ଅଛି, ଫୋନ୍ ନମ୍ବର ଦେଇଛି, କଥା ହୁଅ। ତମର କୌଣସି ବି ଡାଉଟ୍ ଥିଲେ, କେଉଁ ପୁରାଣ ଦ୍ୱାରା ତମେ ମୋ ସହିତ କଥା ହେବ, କେଉଁ ଗ୍ରନ୍ଥ ଦ୍ୱାରା ତମେ ମୋ ସହିତ କଥା ହେବ, କେଉଁ ବେଦ ଦ୍ୱାରା ତମେ ମୋ ସହିତ କଥା ହେବ, କଥା ହୁଅ। I am ready. ସମସ୍ତ କୋଶ୍ଚେନ୍ରେ ଏନ୍ସାର୍ ଦେବା ପାଇଁ ମୁଁ ରେଡ଼ି ଅଛି। ଦମ ଅଛି ତମର? ଗାଈ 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 ମାତା ବୋଲି କହୁଛ, ଗାଈ ବିକ୍ରି ବନ୍ଦ କରିପାରିବ? ଅଧିକା ଯଦି ଇନଫର୍ମେସନ୍ ଦରକାର, ତାହେଲେ ଏ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ବି କର। ଆଉ ଯଦି ପର୍ସନାଲ ଇନଫର୍ମେସନ୍ ଦରକାର, ତଳେ ନମ୍ବର ଅଛି, ନମ୍ବରକୁ କଲ୍ କର। I am always ready for you question ପାଇଁ। ଓକେ ନା? ପୁଣି ମିଳିବା ଅଲଗା ଗୋଟେ ଭିଡ଼ିଓରେ। କେଉଁ ଗ୍ରନ୍ଥରେ, କେଉଁ ପୁରାଣରେ ଗାଈକି କ'ଣ ଆଖ୍ୟା ଦିଆହେଇଛି, ସେ ବିଷୟରେ ଆମେ ଜାଣିବା। ଓକେ, ସେତେବେଳେ ପର୍ଯ୍ୟନ୍ତ ବାଏ।